गोटे छोट पिला पुलिस केन्द्र अच्छी ता ना हूँ श्रद्धा देखी मामा किए अच्छा कि अभिभावक अच्छा छोट पिला अभिभावक अच्छा पुलिस केन्द्र कैलाश प्रधान सविता प्रधान यदि किए जापार अभिभावक आपण झील पुलिस केन्द्र अच्छी दयाकर आप कान्ने हाथ दे दे कान्ने पहला ध्यान दिखाते गोटे छोट पिला पुलिस केन्द्र अच्छी श्रद्धा एवं माँ ना हूँ सावित्री प्रधान बापा नाम कैलाश प्रधान चाहते कि जब आपण मैंने अभिभावक अच्छा केन्द्र समस्त निजर मोबाइल फोन दायित्व रखु शुणी पार्टी दयाकोरी भोट मान अनुरोध कराई दयाकोरी छोट पिला हाथ छाड़त ना बल जातु ना मोबाइल ध्यान दिखाते पत्नी रणा रही ना एवं पुलिस केन्द्र अच्छी मधुस्मिता जेना आपन को सभापति जेना पुलिस केन्द्र अपेक्षा करते आप शुणी पार्टी मधुस्मती जेना आपन को पुलिस केन्द्र आप सभापति जेना अपेक्षा कर
ଦୟାକରି ଆସନ୍ତୁ ତାକୁ ଦୟାକରି ସବିତା ନାୟକ ଯଦି ଶୁଣିପାରୁଛନ୍ତି ଆପଣଙ୍କ ପୋଲିସ ସହାୟତା କେନ୍ଦ୍ରରେ 8 ବର୍ଷର ସବିତା ନାୟକ ବୋଲି ଝିଅଟି ପୋଲିସ ସହାୟତା କେନ୍ଦ୍ରରେ ଅଛି। ଆପଣମାନେ ଆସୁ ଆପଣଙ୍କ ଝିଅକୁ ନେଇଯାଆନ୍ତୁ। ପ୍ରତିଭା ନାୟକ ବୋଲି ଝିଅଟି ଆମର ପୋଲିସ ସହାୟତା କେନ୍ଦ୍ରରେ ଅଛି। ଯଦି ଆପଣ ସାବିତ୍ରୀ ନାୟକ ଶୁଣିପାରୁଛନ୍ତି ଆପଣଙ୍କ ଝିଅକୁ ପୋଲିସ ସହାୟତା କେନ୍ଦ୍ରରେ ଆସି ନିଅନ୍ତୁ। ଯେଉଁ ସମୟରେ ମାନେ ଛିଡ଼ା ହେଇଛନ୍ତି ଆପଣ ସେଇଆ ସମୟରେ ଗହଳି ଆମେ ଜବରଦସ୍ତି ଆପଣଙ୍କୁ ବାହାର କରିବୁ। ଦୟାକରି ଆପଣ ଭିତରକୁ ଯାଆନ୍ତୁ। କରନ୍ତୁ ନାହିଁ ଯେଉଁମାନେ ଭିତରକୁ ପଠାନ୍ତୁ। ଯିବା ଆସିବା ରାସ୍ତାରେ କେହି ଛିଡ଼ା ହୁଅନ୍ତୁ ନାହିଁ। ଆପଣମାନେ ପୋଲିସକୁ ସାହାଯ୍ୟ କରନ୍ତୁ। ସୁରକ୍ଷିତ ରହନ୍ତୁ। ବର୍ତ୍ତମାନ ସାହୁ ଆପଣମାନେ ଆପଣଙ୍କ ମା ପୋଲିସ ସହାୟତା କେନ୍ଦ୍ରରେ ଅପରାଧ କରିଛନ୍ତି। ଆପଣ ଛୋଟ ଛୁଆ ଅଛି ଛିଡ଼ା ହେଇଛନ୍ତି। ଆପଣ
ଉପରକୁ ଯାଆନ୍ତୁ ନାହିଁ। ଗୀତାଞ୍ଜଳି ଦେଇ ଯଦି ଆପଣ ଶୁଣିପାରୁଛନ୍ତି ଆପଣଙ୍କ ପୁଅ ସାରଦାମ ଦେଇ ପୋଲିସ ସହାୟ କେନ୍ଦ୍ରରେ ଅପେକ୍ଷା କରିଛନ୍ତି, ଦୟାକରି ଏବେ ଆସନ୍ତୁ। ଗୀତାଞ୍ଜଳି ଦେଇ ଆପଣଙ୍କ ପୁଅ ସାରଦାମ ଦେଇ ପୋଲିସ ସହାୟ କେନ୍ଦ୍ରରେ ଅପେକ୍ଷା କରିଛନ୍ତି, ଯଦି ଆପଣ ଶୁଣିପାରୁଛନ୍ତି ମୁଁ ତ କହିଲି ତାଙ୍କୁ ରଖ ତାଙ୍କ ପାଖ